ସ୍ତ୍ରୀ ସଂଘମିତ୍ରା ଓ ତା ପରିବାରକୁ ସ୍ୱାମୀ ନଜିପୁର ହତ୍ୟା କରିବା ପ୍ରସଙ୍ଗ, ଏହା ଲଭ୍ ଜିହାଦ ଓ ଡ୍ରଗ୍ସର ମାମଲା ବୋଲି କହିଲେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। 15 ଦିନ ମଧ୍ୟରେ ଚାର୍ଜସିଟ୍ ଫାଇଲ୍ କରିବାକୁ ଦେଲେ ନିର୍ଦ୍ଦେଶ। ଆସାମର ଗୋଲାଘାଟରେ ସ୍ୱାମୀ ନଜିବୁର ରହମାନ ଦ୍ୱାରା ତାର ସ୍ତ୍ରୀ ସଂଘମିତ୍ରା ଘୋଷ ଓ ସ୍ତ୍ରୀର ବାପା ମାଆଙ୍କୁ ହତ୍ୟା କରିବା ମାମଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଟ୍ରିପଲ ମର୍ଡର ଘଟଣାରେ ରାଜ୍ୟ ସ୍ତବ୍ଧ ହୋଇଯାଇଛି। ଏହି ମାମଲାରେ ପ୍ରତିକ୍ରିୟା ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ସେ କହିଛନ୍ତି ଏହି ଟ୍ରିପଲ ମର୍ଡର ଘଟଣା ଲଭ୍ ଜିହାଦର ଦୁଷ୍ପରିଣାମ। ଏହି ମାମଲାରେ ପୋଲିସ ଖୁବ୍ ତ୍ୱରିତ ଗତିରେ କାମ କରୁଛି ଓ ଆଗାମୀ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ବିଶ୍ୱଶର୍ମା କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ ଲଭ୍ ଜିହାଦର ମାମଲା। ହତ୍ୟାକାରୀ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଥିଲାବେଳେ ହତ୍ୟାର ଶିକାର ହୋଇଥିବା 3 ଜଣ ହିନ୍ଦୁ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫେସବୁକ୍ରେ ନଜିବୁର ରହମାନ ନିଜକୁ ହିନ୍ଦୁ ବୋଲି ପ୍ରଦର୍ଶିତ କରି ସଂଘମିତ୍ରା ଘୋଷ ସହିତ ସମ୍ପର୍କ ଯୋଡ଼ିଥିଲା। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେତେବେଳେ ନଜିବୁର ରହମାନ ଓ ସଂଘମିତ୍ରା କୋଲକାତା ପଳାଇ ଯାଇଥିଲେ ସେତେବେଳେ ନଜିବୁର ସଂଘମିତ୍ରାକୁ ଡ୍ରଗ୍ସ ବ୍ୟବହାର କରିବା ଶିଖାଇ ଦେଇଥିଲା। ସେ କହିଛନ୍ତି ନଜିବୁର ଅଭ୍ୟାସଗତ ଡ୍ରଗ୍ସ ସେବନ କରିଥିଲା। ସେ ଡ୍ରଗ୍ସର ଚୋରାଚାଲାଣ ମଧ୍ୟ କରୁଥିଲା। ସେ ମହିଳାଙ୍କ ଶରୀରରେ ଡ୍ରଗ୍ସ ଇଞ୍ଜେକ୍ଟ କରି ଦିଆଯାଇଥିଲା ଓ ସେହିଭଳି ସ୍ଥିତିରେ ତାଙ୍କୁ ଗର୍ଭବତୀ କରିଦିଆଗଲା। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେତେବେଳେ ସେହି ମହିଳା ତା ସହ ରହିବାକୁ ଆସିଲା ତାକୁ ନିର୍ଯାତନା ଦିଆଯାଇଥିଲା। ଆସାମର ମୁଖ୍ୟମନ୍ତ୍ରୀ ମୃତକମାନଙ୍କ ପରିବାର ଲୋକମାନଙ୍କ ସହ ବିତିଛନ୍ତି। ନାମ ବଦଳାଇ ପ୍ରେମ ଜାଲରେ ଫସି ଯାଉଥିବା ମହିଳାମାନେ ଯେତେବେଳେ ଫେରନ୍ତି ସେତେବେଳେ ସମାଜରେ ସ୍ୱୀକାର କରାଯାଏ ନାହିଁ। ଏହା ଅତ୍ୟନ୍ତ ଚିନ୍ତାର ବିଷୟ ବୋଲି ହେମନ୍ତ ବିଶ୍ୱଶର୍ମା କହିଛନ୍ତି। ଏଭଳି ସ୍ଥିତିରେ ବାଧ୍ୟବାଧ୍ୟକତାରେ ଝିଅମାନେ ଧର୍ମାନ୍ତରୀକରଣ କରିନିଅନ୍ତି ଓ ସବୁ କିଛି ତ୍ୟାଗ କରିଦିଅନ୍ତି। ଏହାପରେ ସେମାନେ ଏକ ଭିନ୍ନ ଜୀବନରେ ପ୍ରବେଶ କରିଯାଆନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଏକ ଓପନ୍ ଆଣ୍ଡ ସର୍ଟ କେସ୍ ବୋଲି କହିବା ସହ ଏହି ମାମଲାରେ କଡ଼ା ଦଣ୍ଡ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଆସାମରେ ନଜିବୁର ରହମାନ ନାମକ ବ୍ୟକ୍ତି ନିଜର ସ୍ତ୍ରୀ ସଂଘମିତ୍ରା ତାର ବାପା ମାଆଙ୍କୁ ହତ୍ୟା କରିଛି। ଏହାପରେ ସେ ଆତ୍ମସମର୍ପଣ କରିଛି। ସଂଘମିତ୍ରାର ବୟସ 24 ବର୍ଷ। ତାର ଫେସବୁକ୍ ଜରିଆରେ ପ୍ରେମ ହୋଇଥିଲା। ବାପା ମାଆଙ୍କ ମନା କରିବା ସତ୍ତ୍ୱେ ସଂଘମିତ୍ରା ନଜିବୁର ସହ କୋଲକାତା ପଳାଇ ବିବାହ କରିଥିଲା। ରିପୋର୍ଟ।